ଧୁବ୍ର ସଂସ୍ଥାନ ଓ ଜ୍ୟୋତିଷ ଚକ୍ର ବର୍ଣ୍ଣନା ନାରାୟଣ କହିଲେ ଶୁଣ ହେ ମହାମୁନି ଏ ସପ୍ତ ଋଷିଙ୍କର ମଣ୍ଡଳ ପୁଣି ତେର ଲକ୍ଷ ଯୋଜନା ଉର୍ଦ୍ଧରେ ନାରଦ ଅଛୟ ବିଷ୍ଣୁଙ୍କର ସୁପରମ ପଦ ଭଗବତ ଭକ୍ତଙ୍କର ମଧ୍ୟରେ ଅଗ୍ରଣୀ ଲୋକଙ୍କର ପୂଜିତ ଧୁବ୍ର ବୀରମଣି ଇନ୍ଦ୍ର ବହି କାଶ୍ୟପ ଧର୍ମକୁ ସଙ୍ଗରେ ନକ୍ଷତ୍ର ଗଣମାନଙ୍କର ଅଛ ସେଠାରେ ଦର୍ଶକମାନେ ତାହାକୁ କରି ପ୍ରଦକ୍ଷିଣ କରୁଛନ୍ତି ସର୍ବଦା ସ୍ତବନ ସମାନ କଳ୍ପାନ୍ତ କାଳ ଯିଏ ସେ ମହାତ୍ମା ପୂର୍ଣ୍ଣ କଳ୍ପଧୁର୍ମ ବିଭୁଙ୍କର ସେବନ୍ତି ଚରଣ ଭଗବାନ ଶ୍ରୀହରି ସେ ଧ୍ରୁବଙ୍କୁ ପୁଣି ଅବିରତ ଭ୍ରମଣଶାଳୀନୀଙ୍କର ଜାଣି ଜ୍ୟୋତିମନ୍ତ ଗ୍ରହ ନକ୍ଷତ୍ର ମାନଙ୍କର ଆଶ୍ରୟ ସ୍ତମ୍ଭ ପରି ସ୍ଥାପିଛନ୍ତି ବାର ସୁରଙ୍କ ସମାଜରେ ହୋଇ ସେ ପୂଜିତ ଉଭାସିତ କରନ୍ତି ସ୍ୱତେଜ ଜଗତ ଯେଉଁପରି ପଦାଘାତ ବଳାଇ ବେକରେ ବନ୍ଧା ହୋଇଥାଏ ସେ ପୋତନ ସ୍ତମ୍ଭରେ ସବୁ ଗ୍ରହ ନକ୍ଷତ୍ରମାନେ ସେହିପରି ଅନ୍ତର ବାହାରେ କ୍ରମେ ଅନୁସାରେ ହୋଇନ ସେ କାଳଚକ୍ର ବନ୍ଧନ କରି ଅବଲମ୍ବନ ସେ ଧୁବ୍ରକୁ ପୂର୍ଣ୍ଣ କାକ ପକ୍ଷୀ ପରାୟ ପବନ ଯୁଗରେ ଉଡ଼ ମାନେ ହେଲା ପରି ଗଗନେ ପବନରେ ଚାଳିତ ହୋଇ ଅନୁକ୍ଷଣ କରୁଛନ୍ତି ସେହିପରି ସେପରି ଭ୍ରମ ନିଜ କର୍ମ ସହାୟ ବଳରେ କେବଳ ଏହିପରି ଭାବିଥାନ୍ତି ସେ କଳ୍ପାନ୍ତ କାଳ ଆଧାର ବିନ ସେ ହୋଇଥିଲେ ହେ କେବେ ପ୍ରକୃତି ପୁରୁଷଙ୍କ ସଂଯୋଗରେ ଭାବେ ପତନ ନୁହନ୍ତି ସେ ପତିତ ପାବନ ଅତି ତୋଷ ମତରେ ଗତି କଲେ ଦାନ শিশুমার চক্রতুল্য জোতি চক্র চক্র দর হরি নহি কেবে বক্র সুযোগ অনুষ্ঠান ব্যাপার রূপরে অন্যতম সহায় হেবার হেতুরে ধরা পরে তাহার নু পতন কেহি কেহি করন্তি প্রকার পূর্ণ জ্যোতিষ চক্র আকার কুণ্ডল কুণ্ডলি তা অগ্রভাগ অর্ধমুখীটি পুছ গ্ৰাহেৰে অতি ধ্ৰুৱ যিয়ে অটন্ত উৎপাদন পদক সম্ভৱ অগ্ৰৰ নিম্নভাগে অতি প্ৰজাপতি প্ৰজাপতি সন্তীত শুনি দে মতি পুৰ নিম্নভাগে ধনঞ্জয় ধৰ্ম সুৰেশ বিধাত অৱস্থান ৰম্য অতি সপ্ত ঋষি কটি প্ৰদেশৰে দক্ষিণাব্ৰত হৈ কুণ্ডল আকে ଅଭିଜିତ ଠାରୁ ସେ ଅଦା ଅଦିତ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ଉତ୍ତରାୟଣେ ସେ ନକ୍ଷତ୍ର ଏହାଙ୍କର ଅଛନ୍ତି ଦକ୍ଷିଣ ପାର୍ଶ୍ଵରେ ପୁଷ୍ୟ ଆଦି ଉତ୍ତରା ଉତ୍ତରାଷାଢ଼ ପର୍ଯ୍ୟନ୍ତରେ ଚତୁର୍ଦ୍ଦଶ ଦକ୍ଷିଣ ଏ ସି ଯେ ନକ୍ଷତ୍ର ତାହାଙ୍କର ବାମ ପାଶ୍ୱେ ହୋଇଛନ୍ତି ସ୍ଥିତ ଏ କୁଣ୍ଡଳ ଆକାର ଜ୍ୟୋତିଷ୍କରଙ୍କର ଉଭୟ ପାର୍ଶ୍ଵଟିରେ ମୁନି ମନେ କର ସମସଂ ହୋଇନ ସମସ୍ତ ତାରକା ଅବବୟ ରୂପରେ ରହିଅଛି ଏକା ପୂର୍ବକ୍ତ ଅଜବୀଠ ଏହାର ଏହାଙ୍କ ମଧ୍ୟରେ ଆକାଶ ଗଙ୍ଗା ଅଛି ଉଦ୍ଧାର ପୃଷ୍ଠରେ ପୁନର୍ବସୁ ଅଛନ୍ତି ବାମ କଟିରେ ଅଛନ୍ତି ପୁଷ୍ୟ ପୁଣି ଦକ୍ଷିଣ କୋଟିରେ ଆନ୍ଧ୍ର ପୁଣି ଅଶ୍ଳେଷା ଅଛି ଯଥାକ୍ରମେ ପଶ୍ଚିମାସ୍ତ ଦକ୍ଷିଣ ବାମ ଦୁଇ ଚରଣେ ଅଭିଜିତ ଉତ୍ତରାଷାଢ଼ ଏଇ ଦୁଇ ଦକ୍ଷିଣ ବାମ ନାଶ ମଧ୍ୟ ଅଛନ୍ତି ଯାଇ ଶ୍ରାବଣ ଯେ ଧନିଷ୍ଠ ଯଥାକ୍ରମେ ପୁଣ ଦକ୍ଷିଣ ବାମ ନେତ୍ର କରିଛନ୍ତି ସ୍ଥାନ କଳ୍ପନିକ ପଣ୍ଡିତ ଏହିପରି କଳ୍ପନା କରୁଛନ୍ତି ଶୁଣ ଏ ଋଷି ମହାମନା ଧନିଷ୍ଠ ମୂଳଦ୍ୱ ଦକ୍ଷିଣ ବାମ କନେ ଯଥାକ୍ରେମ ଅଛନ୍ତି ଶୁଣିଥାଉ କନେ ମଘାଦି ଦକ୍ଷିଣ ନୟନଗାମୀ ଆଠ ନକ୍ଷତ୍ର ଗଣ ଜାଣ ଏ ମୁନି ମୁକୁଟ ଏ ଜ୍ୟୋତିଷ୍କର ବାମ ପୁରୁପାରୁଷରେ ଅସ୍ଥିମାନେ ଅଛନ୍ତି କ୍ରମେ ବିଚାରରେ ମୃଗଶିରାଦି ଉତ୍ତରାୟଣ ଗାମୀ ନକ୍ଷତ୍ର ସମୁଦାୟ ସେ ନାରଦ ମୁନି ଦକ୍ଷିଣ ପାରୁଷରେ ଅଛି ସମୂହରେ ପ୍ରତିଲୋମ କ୍ରମରେ ଅଛନ୍ତି ସଦିରେ ସତଭିସା ଜ୍ୟେଷ୍ଠା ଦକ୍ଷିଣ ବାମ ସ୍କନ୍ଦେ ଏହିପରି ଅଛନ୍ତି କ୍ରମର ଆନନ୍ଦେ ଉତ୍ତର ଅନୁପର ଅଛନ୍ତି ଅଗସ୍ତି ଦକ୍ଷିଣ ଅନୁପରେ ସମ୍ମତ ଅଛନ୍ତି ମଙ୍ଗଳବଦନରେ ଶାନ୍ତି ଉପସ୍ଥାନ ବୃହସ୍ପତି ଅଛନ୍ତି କୁକୁଦ ଦେଶରେ ଅଛନ୍ତି ଗ୍ରହ ରାଜା ସୂର୍ଯ୍ୟ ବକ୍ଷସ୍ଥଳୀ ନାରାୟଣ ଅଛନ୍ତି ହୃଦମଣ୍ଡଳୀ ସୁଧାମୟ ଚନ୍ଦ୍ରମା ରହିଛନ୍ତି ମନେ ଅଶ୍ୱିନୀ କୁମାର ଯା ଥାନ୍ତି ଦୁଇ ସ୍ଥାନ ଶୁକ୍ରାଚାର୍ଯ୍ୟ ଅଛନ୍ତି ନାଭିପ୍ରଦେଶରେ ଅଛନ୍ତି ବୃଦ୍ଧ ପ୍ରାଣ ଉପମା ସ୍ଥାନରେ ଗଳା ରାହୁ ଅଛନ୍ତି କେତୁ ସର୍ବାଙ୍ଗରେ ଅନ୍ୟାନ୍ୟ ତାର ଅଛି ଲୋମ କୂପଙ୍କରେ ଏଇ ଜ୍ୟୋତିଷଙ୍କର ଚକ୍ରଧର ହରିଙ୍କର ସମସ୍ତ ସୁରମ ଶରୀର ବିଚାର ବୁଦ୍ଧିମନ୍ତ ମାନବ ସଦା ସାୟକାଳେ ଭାକ୍ସମଜ କରନ୍ତି ଅତି କୁତୁହଳି ଏଇ ମୂର୍ତ୍ତି ଧାନ କରି ମନ୍ତ୍ର ଉଚ୍ଚାରଣ ଜ୍ୟୋତିଷ୍କର ଦେଖିନ ହେବ ତୁ ଥାପନ ବିନା ଯନ୍ତ୍ର ଧର ହେଇ ମନ୍ତ୍ର ଶୁଣି ହେ ଦେବ ଜ୍ୟୋତିଷଙ୍କର ଅଧିଷ୍ଠାନ ମହାକାଳ ସ୍ୱରୂପ ଘନ ନମସ୍କାର ଆଛେ ହେ ଆଦି ପୁରୁଷ ଦୀପ ସୁରୁଙ୍କର ଆପଣଙ୍କର ସନ୍ତତ କରୁଅଛି ଧାନ ଆହେ ଗ୍ରହ ନକ୍ଷତ ତାରା ରୂପ ତୁମ ହେତୁ ବିଧାତା ହୁଅନ୍ତି ପ୍ରକାଶ ମନ୍ତ୍ର କରେ ଋଷିଙ୍କର କର ପାପ ନାଶ ତିସନ୍ଧ୍ୟାରେ ସ୍ମରଣେ ଯେ କରେ ନମସ୍କାର ତତ୍କାଳୀନ ସମସ୍ତ ପାପ କରେ ଦୂର କରୁଛି ନମସ୍କାର ଆପଣଙ୍କୁ ମୁହିଁ ଏହିପରି ଏ ମନ୍ତ୍ର ଆହେ ମୁନି ସାହି ଏଇଠାରେ ଶ୍ରୀଦେବୀ ଭାଗବତ ମହତ୍ଵ ପୁରାଣ ଅଷ୍ଟମ ସ୍କନ୍ଦରେ ଧୁବ୍ରଙ୍କର ମଣ୍ଡଳ ସଂସ୍ଥାନ ବର୍ଣ୍ଣନା ସପ୍ତ ଶ୍ରଦ୍ଧା ହୋଇଲା ସମାପନ ଜ୍ୟୋତିର୍ମୟ ଜଗତ ଈଶ୍ୱର ଚରଣ ବାଲାଜିଣ କରେ ନିରନ୍ତର ସ୍ମର